ବାଲିଯାତ୍ରା ପାଇଁ ବଡ ଆୟୋଜନ। ଜାଗା ବଢିବ, ଦିନ ବଢିବ, ଲୋକଙ୍କୁ ଆକୃଷ୍ଟ କରିବା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ତିଆରି ହୋଇଛି ରୋଡ୍ ମ୍ୟାପ। ଅନ୍ତର୍ଜାତୀୟ ସ୍ତରର ବାଲିଯାତ୍ରା ଆୟୋଜନ କରିବା ପାଇଁ ରଖାଯାଇଛି ଲକ୍ଷ्य। ଆସନ୍ତା ନଭେମ୍ବର ମାସ 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ହେବ କଟକର ଐତିହାସିକ ବାଲିଯାତ୍ରା। ଦୀର୍ଘ 2 ବର୍ଷ ଧରି ବନ୍ଦ ଥିବା ବାଲିଯାତ୍ରା ଏଥର କିନ୍ତୁ ଜୋରଦାର ଆୟୋଜନ କରିବ ଜିଲ୍ଲା ପ୍ରଶାସନ। ଚଳିତ ଥର 100 ଏକର ଜାଗାରେ ବାଲିଯାତ୍ରା ଆୟୋଜନ ହେବ, ଏଥିପାଇଁ ଏକ ବ୍ଲୁପ୍ରିଣ୍ଟ ତିଆରି କରାଯାଇଛି। ସିଡିଏ ସିଏମ୍ସି ସହ ବିଭିନ୍ନ ବିଭାଗର ସହଭାଗିତାରେ ଏହାର ଆୟୋଜନ କରାଯିବ। ସୁଲଭ ମୂଲ୍ୟରେ ପ୍ଲଟ ଆବଣ୍ଟନ ପାଇଁ ଏକ କମିଟି ଗଠନ କରାଯାଇଛି। ଲୋକଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ବ୍ୟବସାୟ ମନୋରଞ୍ଜନ ସହ ବିଭିନ୍ନ ଦିଗ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। ଲୋକଙ୍କ ଭିଡ଼ ଅଧିକ ଚଳିତ ଥର ହେବା ନେଇ ଆଶଙ୍କା ଥିବାରୁ 40 ଏକର ସ୍ଥାନରେ ପାର୍କିଂ ବ୍ୟବସ୍ଥା, ଆଇନ ବ୍ୟବସ୍ଥା, ଟ୍ରାଫିକ୍ ପରିଚାଳନା ଓ ଭିଡ଼ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ସ୍ୱତନ୍ତ୍ର ବ୍ୟବସ୍ଥା କରିବ ବୋଲି ଡିସିପି କହିଛନ୍ତି। ମୁଖ୍ୟତଃ ବାଲିଯାତ୍ରାରେ ଯେହେତୁ ଆମେ ଏକ୍ସପେକ୍ଟ କରୁଛୁ ହ୍ୟୁଜ୍ କ୍ରାଉଡ଼, ସେହି ଅନୁସାରେ ଆମେ 3 ପ୍ରକାରର ଆରେଞ୍ଜମେଣ୍ଟ ମୁଖ୍ୟତଃ, ଫାର୍ଷ୍ଟ ହେଲା ଆମର କ୍ରାଉଡ଼ ମ୍ୟାନେଜମେଣ୍ଟ, ଦ୍ୱିତୀୟତଃ ହେଲା ଟ୍ରାଫିକ୍ ମ୍ୟାନେଜମେଣ୍ଟ ଏବଂ ପାର୍କିଂର ଇସ୍ୟୁସ୍। ଏଇ 3ଟି ନିହାତି ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଗୋଟେ ଫେଷ୍ଟିଭାଲ ମାନେ କୌଣସି ଗୋଟେ କଂଗ୍ରିଗେସନ୍ର ସକ୍ସେସ୍ ପାଇଁ, ତାହା ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛୁ। ଏତିକି ଜାଗା ପାର୍କିଂ ପାଇଁ ଏକ୍ସକ୍ଲୁସିଭଲି ଛଡ଼ାଯାଉ ଏବଂ ବାକି ଟ୍ରାଫିକ୍ ମ୍ୟାନେଜମେଣ୍ଟ, କ୍ରାଉଡ଼ ମ୍ୟାନେଜମେଣ୍ଟ, ଲ ଆଣ୍ଡ ଅର୍ଡ଼ର ଇସ୍ୟୁସ୍, ସେଟା ଏଜ୍ ଏନ୍ ଆମେ ତା'ର ବି ଏଲାବୋରେଟ୍ ଆରେଞ୍ଜମେଣ୍ଟ ଅଛି। ଚଳିତ ଥର ବାଲିଯାତ୍ରା ଆୟୋଜନ ପାଇଁ ଅଧିକ ପାଣ୍ଠି ଯୋଗାଡ଼ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ସଂସ୍କୃତି ବିଭାଗ ଜରିଆରେ ଏଥିରେ 20 ଲକ୍ଷ ଦେବା ପାଇଁ ଯୋଜନା ଥିବାବେଳେ ଏହାକୁ 50 ଲକ୍ଷ କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତାବ ଦେବ। ବାଲିଯାତ୍ରାର 7 ଦିନ କେବଳ ରାଜ୍ୟର ବିଭିନ୍ନ ସଂସ୍କୃତି ଓ ପରମ୍ପରାକୁ ନେଇ ନୃତ୍ୟ ପ୍ରଦର୍ଶନ କରାଯିବ। ଏହା ବ୍ୟତୀତ ବୈଷ୍ଣବ ପାଣି ମଞ୍ଚ ସହ ଉପର ପଡ଼ିଆରେ ଆଉ ଗୋଟିଏ ଅତିରିକ୍ତ ମଞ୍ଚ କରିବା ପାଇଁ ମଧ୍ୟ ଯୋଜନା କରାଯାଇଛି। ଏହାସହ ସେଣ୍ଟ୍ରାଲ ଭିଷ୍ଟାରେ ବାଲିଯାତ୍ରାକୁ ସ୍ଥାନ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ତେବେ ବାଲିଯାତ୍ରାକୁ ଚଳିତ ଥର ଭବ୍ୟ ଆୟୋଜନ କରିବା ପାଇଁ ସବୁ ପ୍ରକାରର ଉଦ୍ୟମ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଯେହେତୁ ବାଲିଯାତ୍ରା କଟକର ଗର୍ବ ଗୌରବ ଏବଂ ତାର ଅସ୍ମିତା ସହିତ ଜଡ଼ିତ, ତାକୁ ଆଖି ଆଗରେ ରଖି ଚଳିତ ବର୍ଷ ବିଭାଗ ତରଫରୁ ପୂର୍ବ ବର୍ଷ ତୁଳନାରେ ଅଧିକ କିଛି ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା କରୁଛୁ। ସର୍ବପ୍ରଥମେ ଯେଉଁ ସେଣ୍ଟ୍ରାଲ ଭିଷ୍ଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହେଉଛି ଆଜାଦିକା ଅମୃତ ମହୋତ୍ସବ ସେଲିବ୍ରେଟ୍ କରିବା ପାଇଁ, ସେଥିରେ ଓଡ଼ିଶାରୁ 3ଟି ଇଭେଣ୍ଟକୁ ଆଇକନିକ୍ ଇଭେଣ୍ଟ ହିସାବରେ ସ୍ଥାନ ଦେବା ପାଇଁ ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛୁ। ତା ଭିତରେ ପୁରୀର ରଥଯାତ୍ରା, କଟକର ବାଲିଯାତ୍ରା ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ଯେଉଁ ଧନୁଯାତ୍ରା ହୁଏ, ଏ 3ଟିକୁ ସେଥିରେ ସ୍ଥାନ ଦେବା ପାଇଁ ଚିଠି କରାଯାଇଛି। ଯେଉଁଟା ଆଗରୁ 30-35 ଏକର ଜାଗାରେ ହେଉଥିଲା ବାଲିଯାତ୍ରା, ଆମେ ଏଥର ଚେଷ୍ଟା କରୁଛୁ ପାଖାପାଖି 100 ଏକର ଜାଗାରେ ତାକୁ ବଢ଼େଇବୁ ଏବଂ ମୁଖ୍ୟତଃ କେମିତି ତା'ର ପାର୍କିଂ ସମସ୍ୟା, ଟ୍ରାଫିକ୍ ସମସ୍ୟା, ତା ବିଷୟରେ ଆଲୋଚନା କରାଯାଇଛି। ପାର୍କିଂ, ଲ୍ୟାଣ୍ଡ ଡେଭଲପମେଣ୍ଟ, ଇଣ୍ଟର୍ନାଲ ରୋଡ଼ ଡେଭଲପମେଣ୍ଟ ଏବଂ ନଈର ସାଇଡ଼ରେ ରୋଡ଼ ଡେଭଲପମେଣ୍ଟ, ତା'ର ଇଲେକ୍ଟ୍ରିଫିକେସନ, ସେଠି ଡ୍ରିଙ୍କିଂ ୱାଟର ସପ୍ଲାଏ, ଏସବୁ ବିଷୟରେ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନଙ୍କ ସାଙ୍ଗରେ ଆଲୋଚନା କରାଯାଇଛି। ଏବଂ ତା ଛଡ଼ା ଆମର କଳା ସଂସ୍କୃତି, ଆମର ଯେଉଁ ଟ୍ରୁପ୍ମାନେ ସବୁ ଆସିବେ, ଆମର ଡାଇରେକ୍ଟର କଲଚର ମଧ୍ୟ ତାଙ୍କର ଉପସ୍ଥାପନା କରିଛନ୍ତି କେମିତି ଆମର ଓଡ଼ିଶାର ଟ୍ରୁପ୍ମାନେ ଆସିକି ଏଠି ପରିବେଷଣ କରିବେ ବିଭିନ୍ନ କାର୍ଯ୍ୟକ୍ରମ। ବାଲିଯାତ୍ରାର ଭବ୍ୟ ଆୟୋଜନକୁ ଅପେକ୍ଷା କରିଛନ୍ତି ରାଜ୍ୟବାସୀ, ହେଲେ ଏହାକୁ ପୂରଣ କରିବାରେ ସଫଳ ହେବ ତ ଜିଲ୍ଲା ପ୍ରଶାସନ? କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।